ହାର୍ଟ ଆଟାକ୍ ଖବର ଆମେ ଆସିବା ଦିନରୁ ଶୁଣୁଛେ। ଏହା କେବେ କାହାକୁ କେଉଁ ସମୟରେ ମୃତ୍ୟୁ ଆସିଯିବ, ତାହା କେହି ବି କହିପାରିବେ ନାହିଁ। ଏହି ଦୁନିଆରେ ପ୍ରାୟ 1/4 ଲୋକ ହାର୍ଟ ଆଟାକ୍ ଦ୍ୱାରା ମୃତ୍ୟୁ ହୋଇଥାଏ। ଅଧିକାଂଶ ଲୋକଙ୍କୁ ଜଣା ପଡ଼ିନଥାଏ କି ତାଙ୍କର ହୃଦରୋଗ ଅଛି। କହିଦେବୁ କି ହାର୍ଟ ଜରିଆରେ ରକ୍ତ ଓ ଅକ୍ସିଜେନ୍ ପ୍ରବାହିତ ହୋଇଥାଏ। କହିବାକୁ ଗଲେ ହାର୍ଟ ଶରୀରର ରକ୍ତ ସଞ୍ଚାଳନ କରାଇଥାଏ, କିନ୍ତୁ ଯେବେ ପମ୍ପ ଠିକ୍ କାମ କରିନଥାଏ, ତେବେ ରକ୍ତ ଓ ଅକ୍ସିଜେନ୍ ପହଞ୍ଚିବାରେ ଅସୁବିଧା ହୋଇଥାଏ। ଏମିତି ରକ୍ତ ପ୍ରବାହରେ ବାଧା ଆସିଥାଏ ଓ ହାର୍ଟ ଆଟାକ୍ ସମ୍ଭାବନା ବଢ଼ିଯାଇଥାଏ। ଏକ ଗବେଷଣାରୁ ଜଣାପଡ଼ିଛି କି ଏସ୍ଆଇରେ ଲୋକଙ୍କ ତୁଳନାରେ ହାର୍ଟ ଆଟାକ୍ ଅଧିକା ରହିଥାଏ। ଏମିତି କାହିଁକି, ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହାର୍ଟ ଆଟାକ୍ ପାଇଁ ବହୁତ କାରଣ ହୋଇପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି 5 ଗୋଟି କାରଣ ବିଷୟରେ ଅବଗତ କରାଇବୁ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଜେନେଟିକ୍, ଫ୍ରୁଟ୍ ଭେଜିଟେବୁଲ୍ କମ୍ ଖାଇବା ଦ୍ୱାରା ହାଇ ବିପି କିମ୍ବା ଡାଇବେଟିସ୍, ଧୂମ୍ରପାନ। ଧ୍ୟାନ ଦିଅନ୍ତୁ, ହାର୍ଟ ଆଟାକ୍ ଅଚାନକ ସେମିତି ହୁଏ ନାହିଁ। ହାର୍ଟ ଆଟାକ୍ ଆସିଲେ ବଡ଼ିରେ କିଛି ସଂକେତ ଦେଇଥାଏ। ଯଦି ଆପଣ ଏହି ସଂକେତ ବିଷୟରେ ଜଣାଥିବ, ତେବେ ସତର୍କ ହୋଇଯାଆନ୍ତୁ। କହିଦେବୁ କି ହାର୍ଟ ଆଟାକ୍ ଆସିବା 1 ମାସ ପୂର୍ବରୁ ବଡ଼ିରେ କିଛି ମହତ୍ତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ହାର୍ଟ ଆଟାକ୍ ଆସିବା ପୂର୍ବରୁ ଶରୀର କିଛି ଲକ୍ଷଣ ଦେଖାଯାଇଥାଏ। ବହୁତ କମ୍ ଲୋକ ଏହା ଉପରେ ଧ୍ୟାନ ଦିଅନ୍ତି। ପ୍ରଥମରେ ହେଉଛି ଥକ୍କା ଲାଗିବା। ଯଦି ଆପଣଙ୍କୁ ଅସାମାନ୍ୟ ଥକ୍କା ଲାଗେ, ତେବେ ସତର୍କ ହୋଇଯାଆନ୍ତୁ, ଏହା ହାର୍ଟ ଆଟାକ୍ର ଏକ ସଂକେତ। ଅଧିକାଂଶ ମହିଳାଙ୍କୁ ଏହି ଲକ୍ଷଣ ଦେଖିବାକୁ ମିଳିଥାଏ। ଅସାମାନ୍ୟ ଥକ୍କା ମାନେ ଛୋଟ ଛୋଟ କାମ ଯେପରି ବିଛଣା ଝାଡ଼ିବା, ଗାଧୋଇବା ସମୟରେ ଥକିଯିବା। ତାପରେ ଆସୁଛି ପେଟ ପୀଡ଼ା। ସେମିତି ପେଟରେ ପୀଡ଼ା ଏକ ସାଧାରଣ ପୀଡ଼ା ଅଟେ, କିନ୍ତୁ ଯଦି ଆପଣଙ୍କୁ ବହୁତ ଥର ପେଟରେ ପୀଡ଼ା ହୁଏ, ତେବେ ଏହାକୁ ହାଲକାରେ ନିଅନ୍ତୁ ନାହିଁ। ଏହି ଲକ୍ଷଣକୁ ମହିଳାଙ୍କୁ ସାମାନ୍ୟ ରୂପରେ ଦେଖାଯାଇଥାଏ। ନିଶ୍ୱାସ ନେଲା ବେଳକୁ ବହୁତ କଷ୍ଟ ଅନୁଭବ କରିବା। ହଁ ଫ୍ରେଣ୍ଡସ୍, ନିଶ୍ୱାସ ନେଲା ବେଳକୁ ବହୁତ କଷ୍ଟ ଅନୁଭବ ଯଦି କରୁଛନ୍ତି, ତେବେ ଏହା ମଧ୍ୟ ଏକ ହାର୍ଟ ଆଟାକ୍ର ସଂକେତ ହୋଇଥାଏ। ଯଦି ଆପଣ କିଛି ସମୟ ହେଲା ଏମିତି ଲାଗୁଛି, ତେବେ ଆପଣ ପର୍ଯ୍ୟାପ୍ତ ପରିମାଣର ପବନ ମିଳୁନାହିଁ। ମୁଣ୍ଡ ବୁଲାଇବା କମ୍ କିମ୍ବା ନିଶ୍ୱାସ ନେଲା ବେଳକୁ ବହୁତ କଷ୍ଟ ଅନୁଭବ କଲେ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ତାପରେ ଆସୁଛି ଅନିଦ୍ରା। ଅନିଦ୍ରା ଯୋଗୁଁ ହୃଦ୍ ରୋଗ ଅଧିକା ବଢ଼ିଯାଇଥାଏ। ଏହି ଲକ୍ଷଣ ମହିଳାଙ୍କୁ ଅଧିକ ଦେଖିବାକୁ ମିଳିଥାଏ। ତାପରେ ଆସୁଛି ବାଳ ଝଡ଼ିବା। ବାଳ ଝଡ଼ିବା ହାର୍ଟ ଆଟାକ୍ର ଏକ ମୁଖ୍ୟ ସଂକେତ ବୋଲି ମାନିଥାନ୍ତି। ସାଧାରଣତଃ 50%ରୁ ଅଧିକ ପୁରୁଷ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି, କିନ୍ତୁ କିଛି ମହିଳା ଏଥିରେ ସାମିଲ ମଧ୍ୟ ଅଛନ୍ତି। ତାପରେ ଆସୁଛି ଛାତିରେ ପୀଡ଼ା ଅନୁଭବ କରିବା। ଛାତିରେ ପୀଡ଼ା ଅନୁଭବ କରିବା ହାର୍ଟ ଆଟାକ୍ ସମୟରେ ହୁଏ ନାହିଁ। ଅଧିକ ତୀବ୍ରତା ଓ ରୂପରେ ଛାତିରେ କଷ୍ଟ ହୋଇଥାଏ, କିନ୍ତୁ ଏହି ଲକ୍ଷଣ ଯଦି ପୁରୁଷଙ୍କ ମଧ୍ୟରେ ଦେଖାଦିଏ, ତେବେ ଏହା ହୃଦରୋଗ ବୋଲି ହୋଇପାରେ। କେବଳ 30% ମହିଳାଙ୍କୁ ଏହି ରୋଗର ଲକ୍ଷଣ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ କିପରି ହାର୍ଟ ରୋଗ ଆସିଥାଏ ଏବଂ ଏହାର ପରିଣାମ କିପରି ହୁଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.